हाय फ्रेंड्स, वेलकम टू द ब्लॉग। चलो टोमेटो की हाई कोई तो समझ तुम। अच्छा एक्चुअली आम आज गोटे लंबा ट्रिप रे बाहरी छु, आउ ये जो ब्लॉग टा मैं आरंभ कर छु, एटा गोटे सीरीज ब्लॉग हबो। मे बी तीनटा चारटा लोकेशन आम ब्लॉग रे कवर करू। आउ आमे जाऊ छु एबे मयूरभंज डिस्ट्रिक्ट रे। आम फर्स्ट भीमकुंड कवर करू, भीमकुंड पर देखिबा आउ को को लोकेशन अछि। नेक्स्ट आपन को नेक्स्ट ब्लॉग रे ए जो ब्लॉग रे एंड बळ को आमे कहि देबा को ब्लॉग को जगह को आमे जाऊ छु। तो चालन तो एबे जीबा भीमकुंड रे पहुंचिबा। आमे ऑलरेडी ट्रिप स्टार्ट कर सारछु एबे आमे अछु आंदपुर रु, आमे जाजपुर रु आंदपुर, आंदपुर रु ठाकुरमुंडा रोड रे आमे जाऊ छु। ठाकुरमुंडा रोड रे गला परे आमे जीवो भीमकुंड जीवो है भीमकुंड जाए आम से भीमकुंड चल तू जी भीमकुंड देखा। तापर भीमकुंड देखला बाटे गला बेल जो ठाकुरमुंडार जो रोड अच्छी आमर ठाकुरमुंडा जंगल रेंज रहीटा भी टे देखा सी भी पूरा बढ़िया मान ब्यूटिफुल सीनेरी रोड भी बहुत बढ़िया रोड आखिबा चलत एरिया स्टार्ट। एबे आमे ठाकुरमुंडा जो घाटी अच्छी आमे एबे से घाटी क्रॉस करूछु। आउ ये रोड भी भल रोड अच्छी, बहुत बढ़िया रोड अच्छी, जंगल पूरा जंगल देखिए रास्ताटा अच्छे। हाथी को जीवा आसवा रास्ता तो सेतिले के हाथी कोड लागि डेली माने एडे लोक को कुवा आउची। लोक जते बेले हमरो रास्ता रे लोक जीवा आसा करछन, लोक जानिया दरकार जे एटा हमरो हाथी को जीवा आसवा रास्ता। तो लोक टिके से हिसाब रे माने सतर्क हेबे कोन जो ठाकुर गुडा घाटी ऊपर आ हमें बे ठाकुर मंडा जो मार्केट अछि सेट बे मार्केट रे पहुंची जो वर्षा भी होती टिके टिके पागटा बहुत मस्त लागु जी बाहर एक्चुअली। आ एटु हमें ठाकुर मुंडा पाखरु लेफ्ट नबु, एटु लेफ्ट नै कि हमें जिबु आगर गोटे छक अछि से छक रु पुनी हमकु भीतर को जिबा पडिबो भीमकुंड पई। आ चलो देबे देखिबा सेटी कोन बे तो वर्षा होउछि, देखिबा सेटी वर्षा रे केमिति कोन अछि पूरा सीन माने सी आ बुली हबो कि नहीं सेटा भी होची कथा। तथापि हमें जीपा बुलीबा ए ठाकुर मुंडा जदि हमें राइट जीबा, राइट गले हमें सपोर्ट रे उद्दला को जाई परबा। एटे लेफ्ट को हमें आसीले गडे करंजिया रोड रे, एटा करंजिया रोड रे हमको करंजिया ठाकुर मुंडा रो मजरा मजरी पड़िबो से जगाटा जोटी कि हमको भीमकुंड जीबा को पड़िबो। हमें ठाकुर मुंडा रो अराउंड 15 किलोमीटर आसला परे हमको ये गोटे मार्केट रे हमें पहुंची चुके। मार्केट नाटा होची केंदुजियाणी मार्केट पाखरु हमको लेफ्ट नबा को पड़िबो।
ବହୁତ ହି ସୁନ୍ଦର ଜାଗା ହେଇଛି ଆକ୍ଚୁଆଲି। ଏଇ ଯେଉଁ ଆପଣ ନଈଟା ଦେଖୁଛନ୍ତି, ଏ ନଈ ହେଉଛି ବୈତରଣୀ ନଈ। ଆଗରୁ ମାନେ ଏଇ ନଈଟା ଏଠୁ ଯାଇକି ଆଗରେ ବୈତରଣୀ ନଈ ଭାବେ ଏଇଟା ଆମର ଜଣାଶୁଣା। ଆଉ ଦେଖନ୍ତୁ ବଢ଼ିଆ ମସ୍ତ ଲାଗୁଛି ଆକ୍ଚୁଆଲି। ଫ୍ରେଣ୍ଡସ୍, ଆପଣ ଯଦି ଆମର ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର୍ ବି କରନ୍ତୁ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିବେନି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆମର କିଛି ମାନେ ଭିଡ଼ିଓ ଉପରେ କମେଣ୍ଟ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କାହିଁକିନା ଆମକୁ ଭିଡ଼ିଓଟା ଇମ୍ପ୍ରୁଭ୍ କରିବାକୁ ଏଇଟା ହେଲ୍ପ କରିବ। ବଢ଼ିଆ ୱାଟରଫଲ୍, ପାଣି ଭରପୁର ବି ଅଛି ବର୍ଷା ଦିନ ପାଇଁ। ପୁରା ପାଣି ସ୍ପ୍ରିଙ୍କଲ୍ ହେଉଛି, ପୁରା ମସ୍ତ ଲାଗୁଛି। ହାଇ ଫ୍ରେଣ୍ଡସ୍, ଏବେ ଦେଖ ଆମେ ଭୀମକୁଣ୍ଡରେ ଅଛୁ। ଭୀମକୁଣ୍ଡରେ ୱେଦର ବହୁତ ବଢ଼ିଆ ଅଛି, ଝିପି ଝିପି ବର୍ଷା ହେଉଛି। ଆଉ ବର୍ଷା ଦେଖ ପୁରା ଆକାଶ ବି ପୁରା ମେଘାଛନ, ଆଉ ବଢ଼ିଆ ବି ଲାଗୁଛି। ପୁରା ଦାର୍ଜିଲିଂ ମାନେ ପୁରା ଦାର୍ଜିଲିଂ ପାଣି ବି ଯେଉଁ ଆମର ଅଛି ଆ ଭିତରେ ଷ୍ଟିମ୍ର ଯେଉଁ ଆସୁଛି ପୁରା ବୁନ୍ଦା ବୁନ୍ଦା ପାଣି ଆସି ମୁହଁରେ ପଡ଼ୁଛି, ଆଉ ବଢ଼ିଆ ବି ଲାଗୁଛି। ଆଉ ଏମିତି ଏଇଟା ଗୋଟେ ସେପଟେ ଆଉ ଗୋଟେ ତାଙ୍କର ଷ୍ଟାଣ୍ଡ ଅଛି, ଯେଉଁ ଷ୍ଟାଣ୍ଡରେ କି ସେଠି ଦେଖ ଗୋଟେ ଭୀମଙ୍କର ମୂର୍ତ୍ତି ବି ଦେଖାଯାଉଛି, ଆଉ ଗୋଟେ ଷ୍ଟାଣ୍ଡ ବି ଅଛି। ତ ଦେଖ କେତେ ବଢ଼ିଆ ଭାବେ ପାଣି ଅଛି, ପୁରା ବହୁତ ପାଣି ଅଛି, ମସ୍ତ ଲାଗୁଛି ଆକ୍ଚୁଆଲି। ଆମର ରିଷି ବି ପୁରା ଏନ୍ଜୟ କରୁଛି ଏଠି ଦେଖ। ରିଷି ରିଷି ଟିକେ ହାଇ କହିଦ, ଭିୟର୍ସ ମାନ ହାଇ କହିଦ, ପୁରା ବଢ଼ିଆ ଦେଖ, ପୁରା ମସ୍ତ ଲାଗୁଛି ଦେଖ। ଏଇ ଯେଉଁ ପାଣି ଯାଉଛି ପୁରୁଙ୍କୁ ପୁରା ତଳକୁ ତଳକୁ ଯାଉଛି, ବଢ଼ିଆ ଦେଖାଯାଉଛି ଅଛି। ଆମେ ଏଇ ଯେଉଁ ଭୀମକୁଣ୍ଡରେ ଅଛୁ, ଏଇ ଭୀମକୁଣ୍ଡ ଆକ୍ଚୁଆଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସେ, ଆଉ ବି ଭୀମକୁଣ୍ଡ ବି କେଉଁଝର ଡିଷ୍ଟ୍ରିକ୍ଟ ପଟେ ବି ଆସେ। ଆଉ ଏଇ ଭୀମକୁଣ୍ଡଟା ଆରାଉଣ୍ଡ 40 କିଲୋମିଟର ହବ କରଜିଆରୁ। ଆଉ ଠାକୁରମୁଣ୍ଡା ଆମର ଏପଟେ ଆନ୍ଦପୁର ପଟେ ଆସିଲେ ଆନ୍ଦପୁର ପାଖରୁ ପାଖାପାଖି 50 କିଲୋମିଟର ହବ। ଏଇଟା ଆମର ଠାକୁରମୁଣ୍ଡା ଯେଉଁ PS ଅଛି, ଠାକୁରମୁଣ୍ଡା PS ଇଏରେ ଆସେ ଏଇଟା ଏରିଆଟା। ଦେଖିବା ଏଠି ପୁରା ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି। ଏଇ ଜାଗାଟା ମେନଲି ଲୋକମାନେ ଆସନ୍ତି ଏଠି ପିକ୍ନିକ୍ କରିବା ପାଇଁ, ଆଉ ଏଠି ବଢ଼ିଆ ଏଇ ବର୍ଷା ଦିନ ଯେଉଁ ସରିଥିବା ପୁରା ଆଇଲେ ଏଠି ବଢ଼ିଆ ମିଳେ ଦେଖିବାକୁ। ଦେଖ ଯେ ଆମେ ଦେଖୁଛେ ଷ୍ଟ୍ରିମ୍ ଆସୁଛି, ଆଉ ବହୁତ ହି ମାନେ ପ୍ରକ୍ରିୟା ଜାଗା ଅଛି ଏଇଟା, ଆଉ ଡେଞ୍ଜର ବି ଏଇ ପାଣି ଫାଣି ଭିତରକୁ ଯିବା କଥା ବି ନିହାତି ଦେଖାଯାଉଛି ଯେ ପାଣିର ଫ୍ଲୋଟା ବହୁତ। ଏଠୁ ବି ସବୁ ପିକ୍ନିକ୍ ପାଇଁ ବି ସବୁ ଏମିତି ପିଣ୍ଡିର ବି ବ୍ୟବସ୍ଥା ଅଛି, ଯେଉଁମାନେ ଆସନ୍ତି ମେନଲି ଏଠି ପିକ୍ନିକ୍ ପାଇଁ ଆସନ୍ତି। ପୁରା ଏଇ ଜଙ୍ଗଲ କଳ କରି ପୁରା କୁଳେ ମାନେ କରେରେ ଅଛି, ଏପଟରେ ନଈ ବି ଯେଉଁ ଅଛି ନଈର ଜଷ୍ଟ ସାଇଡ଼୍ରେ।
ଆମେ ଏବେ ଯାଉଛୁ ଯେଉଁ ଏଠି ଭୀମକୁଣ୍ଡରେ ଯେଉଁଟା କହୁଛନ୍ତି ବଡ଼କୁଣ୍ଡ ଦେଖିବା ପାଇଁ ଯାଉଛୁ, ଯେଉଁଠିକି ଭୀମ ମାନେ ଆମର ମାଇଥୋଲୋଜି ଇଏରେ ଅଛି, ଭୀମ ସେଇଠି ଆସିଥିଲା ଗାଧେଇବା ପାଇଁ ଯେତେବେଳେ ସେମାନେ ବିରାଟ ରାଜାଙ୍କର ଯେଉଁ ଅଜ୍ଞାତ ବନବାସରେ ଯେଉଁ ଇଏ ରହୁଥିଲେ ନା, ସେଇ ଟାଇମ୍ରେ ଏଠି କହିବା ଅନୁସାରେ ଭୀମ ଏଇଠି ଆସିକି ତା'ର ସ୍ନାନ କରୁଥିଲା। ତ ସେଇ ବଡ଼କୁଣ୍ଡ ଆମେ ଯାଉଛୁ ଦେଖିବା। ଆଜି ଆମେ ଯେଉଁ ଏଠି ଅଛୁ ଏଠି ଟିକେ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ସେଥିପାଇଁ ପୁରା ମାହୋଲଟା ବି ବଢ଼ିଆ ଲାଗୁଛି, ଜଙ୍ଗଲଟା ବି ପୁରା ବଢ଼ିଆ ଲାଗୁଛି, ପାଗଟା ବି ବହୁତ ସୁନ୍ଦର ବି ହେଇଛି। ଫ୍ରେଣ୍ଡସ୍, ଇଏ ଥିଲା ଆମର ଭୀମକୁଣ୍ଡ ଉପରେ ଗୋଟେ ଛୋଟ ବ୍ଲଗ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବାକୁ ବି ଭୁଲିବେନି, ଆଉ ଆପଣଙ୍କର ଭାଲ୍ୟୁବଲ୍ କମେଣ୍ଟ ଦେବାକୁ ବି ଭୁଲିବେନି। ଆଉ ଗୋଟେ କଥା ଜଷ୍ଟ ମୁଁ କହି ରଖୁଛି, ଆପଣମାନେ ଯଦି ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି ତାହେଲେ ଆପଣ ଟିକେ ଏର୍ଲି ୱିଣ୍ଟର୍ରେ ବୁଲିବାକୁ ଆସନ୍ତୁ, କାହିଁକିନା ଏ ଜାଗାରେ ସେତେବେଳେ ଆପଣ ଟିକେ ଭରପୁର ପାଣି ପାଇବେ, କାହିଁକିନା ପାଣି ଥିଲେ ହିଁ ଏ ଜାଗାର ଲୋକେସନ୍ର ବିୟୁଟିନେସ୍ ଆହୁରି ବଢ଼ିଯାଉଛି। ଆଉ ଏ ଜାଗା ପିକନିକ୍ ପାଇଁ ୱାନ୍ ଅଫ୍ ଦ ବେଷ୍ଟ ପ୍ଲେସ୍ ଆଇ କ୍ୟାନ୍ ସେ। ତ ଚାଲନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଲୋକେସନ୍ରେ ମୟୂରଭଞ୍ଜର, କାହିଁକିନା ଏଇଟା ମୋର ଗୋଟେ ସିରିଜ୍ ଭିଡ଼ିଓ। ତ ଦେଖିବା କେଉଁ ଲୋକେସନ୍ ଆମେ ଯାଉଛେ, ଷ୍ଟେ ଟ୍ୟୁନ୍ ଫର୍ ଦ ନ୍ୟୁ ଭିଡ଼ିଓ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର।